ମୁଁ ଟିକେ ଭୁବନେଶ୍ୱର ଆଡ଼େ ଆଜି ଯିମି କ'ଣ ପାଇଁ ଜାଣିଛନ୍ତି? ସେଇଠି ଯେଉଁ ଚିଡ଼ିଆଖାନା ନାହିଁ କି ସେଇଟା ମୋତେ ବେଶୀ ପସନ୍ଦ। ଆଉ ବିଶ୍ୱାସ କରିବେ, ସେ ବାଘ ସଫାରିରେ ବୁଲିବାର ଯେଉଁ ମଜା, ପୁରା ଗଛ ପତ୍ର ପାଖରେ ବାଘ ପୁରା ଆସି ଶୋଇଥିବ, ଗାଡ଼ିରେ ପୁରା ଯିବ, ପୁରା ଦେଖି ଦେଖି ଯିବ। ଦେଖିବାକୁ ସରଦା ଚାଲୁନାହାନ୍ତି? ୱାଓ, କେଡ଼େ ସୁନ୍ଦର ବାଘ। ଆଜ୍ଞା, ମୁଁ ନୁହଁ, ମୁଁ ଆଗ ଟିକେ ଜଲ୍ଦି ପଳେଇ ଆସିଲି ବାଘ ମଉସାଙ୍କୁ, ସରି ବାଘ ମାମୁଙ୍କୁ ଟିକେ ଦେଖିଦେଲି। ହେଲେ ମୋର ପଛରେ ଛତିଶଗଡ଼ ଫତିଶଗଡ଼ରୁ ବହୁତ ଲୋକ ସେ ସଫାରି ପାଇଁ ଟଙ୍କା ଦେଇକି ଆଉଥିଲେ। ସେମାନେ କୁଆଡ଼େ ଗଲେ କେଜାଣି? ନା ନା, ବାହାରୁ ଲୋକମାନେ ଆଇଛନ୍ତି, ଯାହା ହେଲେ ବି ଆମ ଓଡ଼ିଶାକୁ ଆଇଛନ୍ତି। ଗୋଟେ ବାହାରେ ଯାଇକି କହିବେ ନା, ଯାହା ହଉ ଆମେ ଯାଇଥିଲୁ, ଆଉ ଓଡ଼ିଶାର ଲୋକମାନେ କେତେ ଭଲ, ଆମକୁ ହେଲ୍ପ କଲେ। ମୁଁ ଗୋଟେ ଆଗତରିଆ ପଳେଇଲି। ନା ନା, ମୁଁ ବାପସ ଯାଉଛି, ମୁଁ ଟିକେ ଦେଖିଦେଇ ଆସେ ସେମାନଙ୍କର ଟିକେଟ୍ ହେଲା କି ନାହିଁ। ଏ ଭାଇ କି ମାଡ଼ଗୋଳରେ, ଏ ଭାଇ ମାନେ କିଏ? ଏ ଭାଇ ରହିଯାରେ ଠେଙ୍ଗାରେ ପିଟି ପୁଟା ଦେଣି। ଓହୋ, ଆଜ୍ଞା, ଏଇଠି ଯୋଉ ମାଡ଼ଗୋଳ ଦେଖିଲେନି କିଏ? ଇଏ କିଏ ଯଦି ଶୁଣିବେ ମୁଣ୍ଡରେ ହାତ ଦେଇ ବସିବେ। ଏ ଯୋଉ ସଫାରି ଚଲାଉଥିବା ଡ୍ରାଇଭର ଭାଇ ଆଉ ରୋଷେଇ ଯୋଉ ନନ୍ଦନକାନନର କିଛି କର୍ମଚାରୀ ମିଶିକି ସେ ଯୋଉଙ୍କ କଥା କହୁନଥିଲେ ଛତିଶଗଡ଼ରୁ ଆଇଛନ୍ତି ବୁଲିବାକୁ, ସେ ଦୁଇ ଜଣଙ୍କ ଭିତରେ କିଛି ବଚସା ହେଇକି ପରିଣାମ ଦେଖନ୍ତୁ। ହେ ଭାଇ, ଇଏ ଭାଇ ଏମାନେ ଏଠି ଠିକାରେ କାମ କରୁଛନ୍ତି, ଏତିକି ତ ସାଧାରଣ କମନ୍ ସେନ୍ସ ଆଜ୍ଞା ରଖନ୍ତୁ। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଏମିତିରେ ବି ସମସ୍ତେ ଆମେ ଜାଣିଛୁ ତମେ ତାଙ୍କୁ କେମିତି ଶୋଷିକି ପଇସା ଖାଉଛ। ଇଚ୍ ଏଭ୍ରି ପର୍ସନ୍ ସମସ୍ତେ ଜାଣିଛନ୍ତି, ଯିଏ ବାହାରୁ ଆସିଲା ତମେ ତାଙ୍କୁ କୁଟା ଧରିକି ଦୌଡ଼ୁଥିବ, ଡାହାଣୀ ଯେମିତି ରକ୍ତ ଶୋଷେ ତମେ ସେମିତି ରକ୍ତ ଶୋଷିବାର ପୁରା ସବୁ ପୁରା ତମେ ପ୍ରାକ୍ଟିସ୍ କରିକି ରଖିଛ, ବୁଝିପାରୁଛ? ତାପରେ ବି ଏଇ ଯେଉଁ ଅଭଦ୍ରାମୀଟା କଲ, ସେମାନଙ୍କୁ ମାଡ଼ ମାରିଲ, କ'ଣ କଲ ତମେ? ଓଡ଼ିଶାର ନାଁ ପକେଇଲ, ନନ୍ଦନକାନନର ନାଁ ପକେଇଲ, ଆର ଯେଉଁ ପର୍ଯ୍ୟଟକମାନେ ଏଇଠିକି ଆସୁଥିଲେ ସେମାନେ ଆଉ ଆସିବେନି, ନିଜେ ସଫାରି ବସିକି ନିଜେ ନିଜେ ବୁଲିବ। ଏ ବାବଦରେ ଟିକେ ଆମର ପୋଲିସ ଆଜ୍ଞାଙ୍କୁ ପଚାରିବେ ସେ କ'ଣ କହୁଛନ୍ତି। ଆଜ୍ଞା, ଏଇ ଯେଉଁ କି ଅପ୍ରୀତିକର ଘଟଣା କହିଲେ, ଏରେ ବାହାରୁ ଲୋକମାନେ ଆସିବେ ଏଇଠି ନନ୍ଦନକାନନ ବୁଲିବା ପାଇଁ, ଆଉ ଏଠିକ ଠିକାରେ କାମ କରୁଥିବା ଲୋକମାନେ ତାଙ୍କ ସହିତ ଏମିତିଆ କାମ କରିବେ କି? ମାଡ଼ଗୋଳ କରିକି ରକ୍ତ ବୁହା ବୁହି କରିବେ? ଏରେ କୋଉଠିକାର କଥା, ମାଇଣା ପିଲାକୁ ବି ଛାଡ଼ୁନାନି, ମାଇଣା ପିଲାଟାକୁ ମାଡ଼ ମାରୁଛନ୍ତି, କି କଥା କହିଲେ ଆପଣ? ଏ ବାବଦରେ କ'ଣ ଷ୍ଟେପ୍ ନେଲେ? ତିନି ଜଣଙ୍କୁ ଗିରଫ କରିକି ନେଲେ, କିନ୍ତୁ ଶାସ୍ତି ମିଳିବ ତ? ଆହୁରି ଗୋଟେ କଥା ଆଜ୍ଞା, ଆପଣ ଗିରଫ କରିକି ନେଇଗଲେ ସବୁ ପରେ ବି ଯେଉଁ ଲୋକମାନେ ବାହାରକୁ ଏଠିକି ଆମ ଦେଶକୁ ବୁଲିବାକୁ ଆସିଛନ୍ତି, ସେମାନେ ଯଦି ଏଇ ଏକ୍ସପିରିଏନ୍ସ ନେଇ ସେଠିକି ଯିବେ, ଯେତେବେଳେ ଆମେ ସେଠିକି ଯିବା, ଆମ ସହିତ ସେମାନେ କି ବ୍ୟବହାର କରିବେ? ଏଗୁଡ଼ାକ ଭାରି ଛୋଟ ଆଉ ହୀନ କଥା ଆଜ୍ଞା। ଆଉ ମୁଁ ବହୁତ ଜାଗା ଆଜ୍ଞା ଦେଖିଲିଣି, ଆଉ ମୁଁ ବହୁତ ଜାଗା ପର୍ସନାଲି ବି ବୁଲେ, ଯେଉଁଠିକି ସ୍ପେସିଫିକ୍ ଆମର ବାହାରୁ ଲୋକମାନେ ଆସନ୍ତି, ସେଇଠି ଆମରି ରାଜ୍ୟର ଲୋକମାନେ ଏମିତି ମାନେ କ'ଣ କହି ତାଙ୍କ ପାଇଁ କିଛି ୱାର୍ଡ଼ ନାହିଁ, ସେମାନେ ଏମିତି ବ୍ୟବହାର କରୁଛନ୍ତି, ଏମିତି ସେମାନଙ୍କୁ ଲୁଟୁଛନ୍ତି, ସେ ସେକେଣ୍ଡ ଟାଇମ୍ ଓଡ଼ିଶା ଆସିବାକୁ ଇଚ୍ଛା କରିବେନି। ଆମେ ସବୁ ଅନ୍ୟ ଦେଶମାନଙ୍କରେ ଦେଖିବେ, ଅନ୍ୟ ରାଜ୍ୟମାନଙ୍କରେ ଦେଖିବେ, ତାଙ୍କର ଯେଉଁଠି ସ୍ପେଶାଲ ଜାଗା ହେଇଥିବ କି ସ୍ପେଶାଲ କିଛି ଥିବ, ସେ ଜାଗାର ସ୍ପେଶାଲିଟି ଥିବ, ସେ ଜାଗାକୁ ଏଡ଼େ ସୁନ୍ଦର ସଜେଇକି ଏଡ଼େ ସୁନ୍ଦର ଭଦ୍ର ଭାବରେ ଲୋକମାନଙ୍କୁ ୱେଲକମ୍ କରିକି ନେଉଛନ୍ତି, ତାଙ୍କୁ ସସନ୍ମାନେ ଛାଡ଼ୁଛନ୍ତି, କିନ୍ତୁ ଆମର ଏଠିକାର ଲୋକମାନେ ଏତେ ଭଦ୍ରର ଉପର ଲେବୁଲରେ ଯେ କାଣ୍ଡ କାରଖାନା ଏମିତିଆ କରୁଛନ୍ତି, ଲଜ୍ଜା ଲାଗିବା କଥା। ଛି, ଟିକେ ଲାଜ ସରମ ଯଦି ଅଛି ତାହେଲେ ବୁଢ଼ୀ ମଜା ଆଜ୍ଞା। ଯେଉଁଟା ବି ଗୋଟେ କଥା ଥିଲା, ସେମାନେ ବାହାରର ଲୋକ, କଥାରେ ସମାଧାନ ହେଇପାରିଥାନ୍ତା, ସେମାନେ ଖଣ୍ଡା କାତି ଧରିକି ତମକୁ ହାଣିବାକୁ ଆସିନଥିବେ। ହେଲେ ତମେମାନେ ଠେଙ୍ଗା ବାଡ଼ି ଉଠେଇକି ମାଇକିନା ପିଲା ଉପରକୁ ହାତ ଉଠେଇ, ତାଙ୍କ ଅଣ୍ଡ୍ରାକୁ ହାତ ଉଠେଇ, ଛୋଟ ପିଲାଟାକୁ ମାରିକି ପାଇଲ କ'ଣ? ନିନ୍ଦା, ନିଜର ତ କ'ଣ ହେଲା, ତମମାନଙ୍କୁ ତ କେହି ଚିହ୍ନି, କିଏ ଜାଣିନି, ନନ୍ଦନକାନନକୁ ସାରା ବିଶ୍ୱ ଚିହ୍ନିଛି,
ଓଡ଼ିଶାକୁ ସାରା ବିଶ୍ୱ ଜାଣିଛି, ସେଇଟାକୁ ତମେ ଇଜ୍ଜତ ପକେଇଦେଲ। ଛି ଛି ଛି, ଆଗକୁ ନନ୍ଦନକାନନକୁ ଜାଗ୍ରତ କରୁଥିବା ସବୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି, ଆଉ ଆମର ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ଯେତେବେଳେ ଏଇଭଳିଆ ଲୋକମାନଙ୍କୁ ଆପଣ ଆପଏଣ୍ଟ କରୁଛନ୍ତି ନା, ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ଟେ ରଖନ୍ତୁ, ଯେମିତିକି ଏମିତି ଦୃଶ୍ୟ ଆଗକୁ ଆଉ ଦେଖିବାକୁ ଆକା ପଡ଼ିବନି। ହଉ ଆଜ୍ଞା, ଏମିତି ଭିଡ଼ିଓ ଦେଖିବାକୁ ମୋର ବି ଆଜ୍ଞା ବିଲୁଗୁଲୁ ଆଜ୍ଞା ଇଚ୍ଛା ନାହିଁ, ଆପଣଙ୍କର ବି ଇଚ୍ଛା ନଥିବ, ମୋତେ ସେମ୍ ଲାଗୁଛି ଏଇସବୁ ଜିନିଷ ଦେଖିବା ପାଇଁ। ବାକି ଯଦି ଆମେ ଏଇଭଳିଆ ଘଟଣା ସମସ୍ତଙ୍କ ସାମ୍ନାକୁ ନ ଆଣିବା, ଏମିତି ଅଭଦ୍ର ଲୋକ ସାବାଡ଼ ବି ହେବେନି। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଭିଡ଼ିଓ ଅଛି, ତାହେଲେ ଫଟାଫଟ ଭିଡ଼ିଓ କରନ୍ତୁ, ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ପଠେଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।